ସ୍ୱାଗତ ସାଙ୍ଗମାନେ। ପୁଣି ଗୋଟିଏ ରୁମ ଠିଆ କରିଦେଲା ଭଳିଆ ଭୂତ ଘଟଣାକୁ। ତ ଇଏ ଗୋଟେ ଯେଉଁ ଭୂତ ଘଟଣା ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି, ଗୋଟେ ସତ ଭୂତ ଘଟଣା। ଯେଉଁ ଝିଅ ମୋତେ ଏଇ ଭୂତ ଘଟଣାରେ ପଠାଇଥିଲେ ତା ନିଜ ଲାଇଫରେ ଭୂତ ଘଟଣାଟି ଘଟିଥିଲା। ସେଇ ଘଟଣାକୁ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଭିଡ଼ିଓକୁ ଯିବା ପୂର୍ବରୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ और ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଇଏ ପାଖାପାଖି 10ରୁ 20 ବର୍ଷ ତଳର କଥା। ସେ ଝିଅକୁ ବର୍ତ୍ତମାନ ହେଇସାରିଲାଣି 23 ବର୍ଷ। ସେଦିନ ତାରିଖ ଥିଲା 2005 19 ଜୁଲାଇ। ତ ରାତି ଥିଲା। ସେ ଝିଅର ତ୍ୟାଗୀ ଯେଉଁ ଝିଅ, ତାର ବୟସ ପାଖାପାଖି 9 ବର୍ଷ ହିଁ ହେବ। ସେ ମୋତେ ଯାହା କମେଣ୍ଟରେ କହିଥିଲା ତା ବୟସ ପାଖାପାଖି 9 ବର୍ଷ ହିଁ ହେବ। ତା ମାଆର ସେଦିନ ଡେଲିଭରି ରାତି ଥିବାରୁ ତା ବାପା ବି କୁଆଡ଼େ ଯାଇନଥିଲେ ଚାକିରିକି। ନାଇଟ୍ ସିଫ୍ଟ ଚାଲିଥିବାରୁ ସେ ଚାକିରି ଯାଇନଥିଲେ, କାଳେ କିଛି ଅସୁବିଧା ହେବ। ଝିଅ ତ୍ୟାଗୀ ବି ଛୋଟ ଥିଲା। ସେତେବେଳେ ସମୟରେ ତାକୁ କିଛି ଜଣା ନଥିଲା କି ପ୍ରେଗନେନ୍ସି ହେଲେ କ'ଣ ହୁଏ କ'ଣ ନାହିଁ। ସେଦିନ ତା ମାଆ ପେଟରେ ବହୁତ ଜୋର ବିନ୍ଧା ହେବାରୁ ତା ବାପା ଆମ୍ବୁଲାନ୍ସ ଡାକିକି ନେଇଯାଇଥିଲେ ମେଡ଼ିକାଲକୁ। ମେଡ଼ିକାଲରେ ତା ମାଆ ଆଡ଼ମିଟ୍ ହେଲା। ବର୍ଷା ଦିନ ହେଇଥିବାରୁ ଲାଇନ୍ ବି ଅପଡାଉନ୍ ହେଉଛି। ଅପଡାଉନ୍ ହେବା ଫଳରେ ତ୍ୟାଗୀ ଛୋଟ ପିଲା, ତାକୁ ବହୁତ ବି ଡର ଲାଗୁଛି। ମେଡ଼ିକାଲରେ କି ବିଶେଷ ବି ଲୋକ ନାହାନ୍ତି, ଛୋଟ ମେଡ଼ିକାଲ ଗାଁ ବି। ହେଲା କ'ଣ କି ସେଦିନ ରାତିରେ ଏଭଳିଆ ସମୟ ଚାଲୁ ଚାଲୁ 2ଟା 30 ରାତି ହେଲାଣି ଆସିକି। ତା ମାଆର ଯେଉଁ ରୁମ୍ରେ ଆଡ଼ମିଟ୍ ହେଇଥିଲା, ତା ମାଆ ରୁମ୍ରୁ ଜୋରସୋରରେ ଗୋଟେ ଆବାଜ ଆସିଲା। ତା ମାଆ ଚିଲ୍ଲେଇଲା, ଯେମିତି ଜୋର ପାଟିରେ ଯେମିତି ବଡ଼ ପାଟି କଲା ଭଳିଆ ଶୁଭିଲା। ତ୍ୟାଗୀର ବାପା ବହୁତ ଟେନସନରେ ସେଇ ଟାଇମରେ ଥାଆନ୍ତି। କ'ଣ ହେଲା କି କିଛି ସମୟ ପରେ ଡକ୍ଟର ସେ ରୁମ୍ରୁ ବାହାରି ଆସି କହୁଛନ୍ତି କି ସ୍ୱାଦେଶୀ ବାବୁ, ଆପଣଙ୍କର ଗୋଟେ ପୁଅ ହେଇଛି। ଏହା ଶୁଣି ତ୍ୟାଗୀର ବାପା ଯିଏ ସ୍ୱାଦେଶୀ ବାବୁ, ସିଏ ବହୁତ ଖୁସି ହେଇଥିଲେ। କିଛି ସେକେଣ୍ଡ ପରେ ଡକ୍ଟର କହୁଛନ୍ତି କି ଆପଣଙ୍କର ତ ପୁଅ ହେଇଛି, କିନ୍ତୁ ମୁଁ ଆପଣଙ୍କ ସ୍ତ୍ରୀକୁ ବଞ୍ଚାଇ ପାରିଲି ନାହିଁ। ଏହା ଶୁଣି ତ୍ୟାଗୀର ମନ ବହୁତ ଦୁଃଖ ହେଲା ଓ ଆଖିରେ ମଧ୍ୟ ବହୁତ ଲୁହ ଆସିଥିଲା। 9 ବର୍ଷର ଛୁଆ ବହୁତ ବସି କାନ୍ଦୁଥାଏ ବେଞ୍ଚ ଉପରେ ବସିକି। ସେ ଆଉ ତା ମାଆ ପାଖକୁ ନ ଯାଇ ବାହାରେ ବସି ଜୋରସୋରରେ କାନ୍ଦୁଥାଏ। ଭିତରକୁ ଯେତେବେଳେ ତା ବାପା ଯାଇଛନ୍ତି, ଦେଖିଲା ବେଳକୁ ସତ ସତ ତା ମାଆ ଆଉ ନାହିଁ। ତ୍ୟାଗୀର ମାଆ, ସ୍ୱାଦେଶୀ ବାବୁଙ୍କ ସ୍ତ୍ରୀ ଆଉ ବଞ୍ଚିକି ନାହିଁ। ତାଙ୍କ ପାଖରେ ତାଙ୍କ ଛୋଟ ପୁଅଟି ଶୋଇକି ପାଟି କରିବାରେ ଲାଗିଛି। ଛୋଟ ପିଲା ଜୋରସୋରରେ କାନ୍ଦିବାରେ ଲାଗିଛି। ତାକୁ ଯାଇ ସ୍ୱାଦେଶୀ ବାବୁ ଧରେ। ଯେଉଁ ସମୟରେ ସ୍ୱାଦେଶୀ ବାବୁ ଏସବୁ କାମ କରୁଥିଲେ, ତାଙ୍କ ସ୍ତ୍ରୀ ପାଖକୁ ଯାଇ ଦେଖୁଥିଲେ ଓ ତାଙ୍କୁ ପୁଅ ଧରୁଥିଲେ, ସେହି ସମୟରେ ତ୍ୟାଗୀ ସାଙ୍ଗରେ କ'ଣ ଘଟୁଥିଲା ସେଇଟା ହିଁ ମେନ୍ ପଏଣ୍ଟ। ମୁଁ ଆପଣଙ୍କୁ ସେଇ କଥା ହିଁ କହୁଛି। ସେହି ସମୟରେ ତ୍ୟାଗୀର ମାଆ ଆସି ତ୍ୟାଗୀ କହୁଛି, ତ୍ୟାଗୀ ଚାଲ ଘରକୁ ଯିବା, ବହୁତ ରାତି ହେଲାଣି, ବର୍ଷା ଦିନ। ତ୍ୟାଗୀ ତା ମାଆକୁ ଦେଖିକି କହୁଛି, ମାଆ, ଡକ୍ଟର ବା କହୁଥିଲେ ଆପଣ ମରିଯାଇଥିଲେ ବୋଲି, ପୁଣି ଆପଣ ମୋତେ କେମିତି ଡାକୁଛନ୍ତି? ତ୍ୟାଗୀର ମାଆ ତାକୁ ଜବାବରେ କହୁଛନ୍ତି, ମୁଁ କାହିଁ ମରିବି? କୋଉ ଡକ୍ଟର ତତେ ଏ କଥା କହିଛି? ଏହା ଶୁଣି ତ୍ୟାଗୀ ବହୁତ ଖୁସି ହେଇଯାଉଛି। ଯେତେବେଳେ ତ୍ୟାଗୀ ତା ମାଆ 2 ଜଣ ବାହାରକୁ ଯାଉଛନ୍ତି, ଡାକ୍ତରଖାନାର ବାହାରକୁ, ଯେଉଁ ଡକ୍ଟର ତ୍ୟାଗୀର ମାଆର ଡେଲିଭରି କରୁଥିଲେ, ସେ ଡକ୍ଟର ସବୁ ଘଟଣା ଦେଖି ତାଙ୍କ ରୁମ୍ ଠିଆ ହେଇଯାଇଛି ଓ ସେଇ ସମୟରେ ଲାଇନ୍ ବି ପଳେଇ ଯାଇଛି। ଲାଇନ୍ ଯେତେବେଳେ ଆସିଛି, ତ୍ୟାଗୀ ମୂର୍ଚ୍ଛିତ ଅବସ୍ଥାରେ ମିଳିଛି। ଆଉ ତ୍ୟାଗୀର ହାତରେ ଗୋଟେ ବହୁତ ନାଲି ଗାରଟେ ପଡ଼ିଯାଇଛି ଦେଖାଗଲା। ତ୍ୟାଗୀର ଯେତେବେଳେ ଅଧଘଣ୍ଟା ପରେ ତାର ଚେତା ଆସିଛି, ତାକୁ ସବୁ ସତ ଘଟଣା କୁହାଯାଇଛି ଓ ସେ ସମୟରେ ବହୁତ ସେ କାନ୍ଦିଥିଲା। ଏଇ ଘଟଣା ତ୍ୟାଗୀ ମୋତେ ନିଜେ ମୋର ଟେଲିଗ୍ରାମରେ କହିଥିଲା। ତମ ପାଖରେ ବି ଯଦି ଏମିତି କିଛି ଘଟଣା ଅଛି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ କି ଇନଷ୍ଟାଗ୍ରାମରେ ଜଣାଇ ପାରିବେ। ତ ଭିଡ଼ିଓରେ ଏତିକି ଥିଲା। ଭିଡ଼ିଓ ଏଟା ଗୋଟେ ରିଅଲ ଘଟଣା। ମୁଁ ଆପଣଙ୍କୁ କୌଣସି ଗପ କହୁନି, ଏଭଳିଆ ରିଅଲ ଘଟଣାକୁ ହିଁ ନେଇ ଆମ ଚ୍ୟାନେଲ ଚାଲି ଆସିଛି। ଆପଣଙ୍କ ପାଖରେ ବି ଏମିତି କିଛି ରିଅଲ ଘଟଣା ଥିଲେ ଆମକୁ ଭିଡ଼ିଓରେ କହିପାରିବେ, କି ମୁଁ ଟେଲିଗ୍ରାମ ଆଉ ଇନଷ୍ଟାଗ୍ରାମର ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ତାହା ମଧ୍ୟ ଆପଣ ଆମକୁ ଜଣାଇ ପାରିବେ। ତ ଧନ୍ୟବାଦ। ଜୟ ଶ୍ରୀରାମ। ଭିଡ଼ିଓ ଭଲ ଲାଗିଥିଲେ ଜୟ ଶ୍ରୀରାମ ଜରୁର ଲେଖିବେ।